ମୋର ହାଇକୋର୍ଟ ମୋତେ ସିବିଆଇ ଇନକ୍ୱାରି ଦେଇଥିଲା, ତ ମୁଁ ସଜେଷ୍ଟ କରିବି ମମିତାକୁ କୋର୍ଟ ଆପ୍ରୋଚ୍ କରିବାଟା ବେଟର ହବ ସିବିଆଇ ଇନକ୍ୱାରି ପାଇଁ। ମୁଁ ପୁରୁଣା କଥାକୁ ବହୁତ ଆଲୋଚନା କରିକି ଆପଣଙ୍କୁ କଷ୍ଟ ଦେବା ପାଇଁ ନିହାତି ଚାହିଁବିନି, କିନ୍ତୁ ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଛି, ରାଜ୍ୟବାସୀ ଚାହୁଁଛନ୍ତି ଯେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ, ଆପଣ କ'ଣ କହୁଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି। ଗୋଟେ ବଡ଼ ଭଉଣୀଙ୍କୁ ଇଏ ପ୍ରଶ୍ନ ରହିବ ଗୋଟେ ସାନ ଭାଇ ହିସାବରେ, ଯେ ଆଉ ଜଣେ ଲଢ଼େଇ ଆଉ ଜଣଙ୍କୁ ନେବା ପାଇଁ ଏବଂ ସେ ଲଢ଼େଇରେ ଆପଣ ସାମିଲ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ମମିତାଙ୍କ ଲଢ଼େଇରେ ସାମିଲ ହୋଇଛନ୍ତି, ସେତେବେଳେ ଆପଣଙ୍କ ସମୟରେ ଗୋଟେ କ୍ଷମତା ବିରୋଧରେ ଆପଣ ଲଢ଼େଇ କରୁଥିଲେ, ଏଠି ବି ଏକ୍ଜାକ୍ଟଲି ସେୟା ହେଉଛି। ଆପଣଙ୍କ ପ୍ରାଥମିକ ରିଆକ୍ସନ ନେବା ପାଇଁ ଚାହିଁବି ମ୍ୟାଡ଼ାମ। ଆମେ ସିବିଆଇ ଇନକ୍ୱାରି ପାଇଁ ଫାଇଲ୍ କରିବାକୁ ଯାଇଥିଲୁ ଗଭର୍ଣ୍ଣରଙ୍କ ପାଖରେ, ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଏମିତି ହେଉଛି, କାରଣ ସେ ହୋମ୍ ମିନିଷ୍ଟର ରହିକି ସେ କେବେ ବି ପୋଲିସ ତାଙ୍କ ନିଜ ପୋଲିସ ତାଙ୍କ ଉପରେ ଆକ୍ସନ ନେବ ବୋଲି ଏକ୍ସପେକ୍ଟ କରାଯାଏନି। ଓକେ ମ୍ୟାଡ଼ାମ, ସେତେବେଳେ ବି ଯାହାଙ୍କ ବିରୋଧରେ ଲଢ଼େଇ ଥିଲା, ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ପାୱାରଫୁଲ ଲୋକ, ଆଡ଼ଭୋକେଟ୍ ଜେନେରାଲ ସେତେବେଳେ ଥିଲେ, ଏବଂ ଇଏ ବି ଗୃହରାଷ୍ଟ୍ର ମନ୍ତ୍ରୀ, ସେତେବେଳେ ଯେଉଁ ଲଢ଼େଇ ଆପଣ ଲଢ଼ିଥିଲେ, ଇଏ ଲଢ଼େଇ ପ୍ରାୟ ସମାନ ସମାନତା ଦେଖୁଛନ୍ତି? ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ଏ ଲଢ଼େଇ ବି ସେମିତି ହଉଛି, କିନ୍ତୁ ମୋର ହାଇକୋର୍ଟ ମୋତେ ସିବିଆଇ ଇନକ୍ୱାରି ଦେଇଥିଲା, ତ ମୁଁ ସଜେଷ୍ଟ କରିବି ମମିତାକୁ କୋର୍ଟ ଆପ୍ରୋଚ୍ କରିବାଟା ବେଟର ହବ ସିବିଆଇ ଇନକ୍ୱାରି ପାଇଁ। ଆଜ୍ଞା ଆଜ୍ଞା ମ୍ୟାଡ଼ାମ, ମ୍ୟାଡ଼ାମ ଆପଣଙ୍କ କ୍ଷମତା ବିରୋଧରେ ଲଢ଼େଇ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ, ବହୁତ ଡିଫିକଲ୍ଟ ଥିଲା, ଏବେ ମମିତା ବି ଲଢ଼େଇ କରୁଛନ୍ତି, ମମିତାଙ୍କ ପରିବାର କୁହନ୍ତୁ ବା ରାଜ୍ୟବାସୀ ଚାହୁଁଛନ୍ତି, ରାଜ୍ୟବାସୀ ସେତେବେଳେ ଆପଣଙ୍କ ସହିତ ଥିଲେ, ଏକ ହେଇଥିଲେ, ଆପଣଙ୍କର ନ୍ୟାୟର ଲଢ଼େଇରେ ସେମାନେ ସାମିଲ ହେଇଥିଲେ, ଏବଂ ଆପଣଙ୍କ ପାଇଁ ଡିଫିକଲ୍ଟ ଥିଲା, ବହୁତ ହି ଡିଫିକଲ୍ଟ ଥିଲା, ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ, ଆଉ ଏବେ ବି ମମିତାର ବାପା ମାଙ୍କ ପାଇଁ ସେଟା ବହୁତ ଡିଫିକଲ୍ଟ ହେଇଥିବ, ମୁଁ ବୁଝିପାରୁଛି ତାଙ୍କ ଅବସ୍ଥା, କିନ୍ତୁ ସରପ୍ରାଇଜିଂଲି କେମିତି ଦିବ୍ୟଶଙ୍କରକୁ ତାଙ୍କର ଇସ୍ତଫା ଦେବାକୁ ଚିଫ୍ ମିନିଷ୍ଟର କହୁନାହାନ୍ତି, ଆଉ ଏଇଟା ଗୋଟେ ନର୍ମାଲ କଥା ଯେ ନିଜ ହୋମ୍ ମିନିଷ୍ଟର ଏଗେନ୍ଷ୍ଟରେ ପୋଲିସ କେମିତି ଆକ୍ସନ୍ ନେବ। ନିହାତି ଆପଣ ଯେଉଁ କଥା କହୁଛନ୍ତି ଯେ ପୋଲିସ କେମିତି ବସ୍ଙ୍କ ବିରୋଧରେ ଆକ୍ସନ୍ ନେବ, ମ୍ୟାଡ଼ାମ ଲମ୍ବା ଲଢ଼େଇ ଆପଣ ଲଢ଼ିଲେ, ଏତେ ଶକ୍ତି କେଉଁଠୁ ଆସୁଥିଲା ଆପଣଙ୍କ ଶକ୍ତି କେଉଁଠୁ ଠୁଳ କରିପାରୁଥିଲେ, କ୍ଷମତା ଥିଲା ସେତେବେଳେ, ମୁଖ୍ୟମନ୍ତ୍ରୀଙ୍କ ନାଁ ଆସୁଥିଲା ସେତେବେଳର, ଇଏ ସବୁ ଶକ୍ତି ଆପଣଙ୍କୁ କେମିତି ମିଳିଲା, କେଉଁଠୁ ଆସୁଥିଲା ଶକ୍ତି ଯେଉଁଟାକି ଗୋଟେ ଲଢ଼େଇ ପାଇଁ ଦରକାର ହେଉଥିଲା ଆପଣଙ୍କୁ ଏବଂ ଆପଣଙ୍କ ନ୍ୟାୟର ଲଢ଼େଇରେ? ଆମ ସଭ୍ୟ ଜିଜି ମୋର ୱିଲ୍ ପାୱାର ଥିଲା, ଆଜ୍ଞା ମୁଁ ଡିସାଇଡେଡ୍ ଥିଲି ଯେ ମୁଁ ୱିଲ୍ କରିବିନି, କିନ୍ତୁ ଆଇ ୱିଲ୍ ଫାଇଟ୍ ଟିଲ୍ ଦି ଲାଷ୍ଟ। ଆଜ୍ଞା, ଲୋକଙ୍କ ସମର୍ଥନ ମିଳିଥିଲା, ରାଜ୍ୟବାସୀଙ୍କ ସମର୍ଥନ ମିଳିଥିଲା, ସମର୍ଥନ ମିଳିଥିଲା, ମିଡିଆର ସମର୍ଥନ ମିଳିଥିଲା, ଆଉ ସବୁ ଯୋଉ ଏନ୍ଜିଓ ମାନେ ଅଛନ୍ତି ସମସ୍ତ ସପୋର୍ଟ ମିଳିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଲୋକଙ୍କ ରାଜ୍ୟବାସୀ ଲୋକଙ୍କଠୁ ମୋର ମିଳିଥିଲା ସପୋର୍ଟଟା, ସେଥିପାଇଁ ମୁଁ ସଫଳ ହେଇପାରିଥିଲି। ମ୍ୟାଡ଼ାମ ଏ ପ୍ରଶ୍ନ ପଚାରିଲା ବେଳକୁ ମୋତେ ବି କଷ୍ଟ ହେଉଛି, ବଟ୍ ମୁଁ ଏଇଟା ଏଇଟା ନିହାତି ଜାଣିବା ପାଇଁ ଚାହୁଁଛି, ଏଇଥିପାଇଁ ଯେ ଆପଣଙ୍କ ଘଟଣା ବେଳେ ବିଜେଡ଼ି ଯେ ସେତେବେଳେ ବିରୋଧୀ ଦଳରେ ଥିଲା, ସେ ଏଇ ସ୍ଲୋଗାନ ଦେଇଥିଲା ଯେ ଅଞ୍ଜନାଙ୍କ ଗଣଦୁଷ୍କର୍ମ ପାଇଁ ଦାୟୀ କିଏ, ଜାନକୀ ଆଉ କିଏ ଆଉ କିଏ, ଏ ସ୍ଲୋଗାନ ସେତେବେଳେ ଥିଲା, ଏବଂ ଇଭିନ୍ ଆପଣ ବି ଗୋଟେ ଜନ ଆନ୍ଦୋଳନର ଯେଉଁ ରୂପ ଦେଇଥିଲେ ଆପଣ ବି ଯାଇକି ପ୍ରଚାର କରିଥିଲେ, କିନ୍ତୁ ଏବେ ସେହି ଦଳ ଯେଉଁମାନେ ସେତେବେଳେ ଏଇ ସ୍ଲୋଗାନ ଦେଇଥିଲେ, ଏବେ ସେହି ଦଳ ଏବଂ ତାଙ୍କର ନେତା ମନ୍ତ୍ରୀମାନଙ୍କ ମୁହଁରେ ତୁଣ୍ଡି ବାଜୁଛି, ସେମାନେ କିଛି କହିପାରୁନାହାନ୍ତି, ମମିତାଙ୍କ ନ୍ୟାୟରେ ସେମାନେ ମୁହଁ ଖୋଲୁନାହାନ୍ତି, ଇଏ ଗୋଟେ ଡବଲ ଷ୍ଟାଣ୍ଡାର୍ଡ, ଇଏ ଆପଣଙ୍କୁ କଷ୍ଟ ହେଉଛି ଯେ ଆପଣ ସେତେବେଳେ ଯେଉଁ ଲଢ଼େଇ ଲଢ଼ୁଛନ୍ତି ଏବେ ବି ସେମିତି ଘଟଣା ଘଟୁଛି, ଇଏ କେବଳ ମମିତା ନୁହନ୍ତି, ଆହୁରି ଅନେକ ଘଟଣା ଘଟୁଛି ଯେଉଁଥିରେ ସବୁଦିନ ଟିଭି ଖୋଲିଲେ ଗୋଟେ ଗୋଟେ ନୂଆ କେସ୍ ରିପୋର୍ଟ ହେଉଛି, ସେଥିଲାଗି ଏଇଟା ଦେଖିଲେ ମୋତେ ମୋ କଥା ମନେ ପଡ଼ିଯାଏ, ବହୁତ କଷ୍ଟ ଲାଗେ। ଓକେ ମ୍ୟାଡ଼ାମ, ଆପଣଙ୍କୁ ଲାଗୁଛି ଯେ ମମିତାଙ୍କୁ ନ୍ୟାୟ ମିଳିବ ନା ସିବିଆଇ ତଦନ୍ତ ନହେଲେ ଏଠି ନ୍ୟାୟ ମିଳିବନି, ସବୁ ମିଳିମିଶି ଚାପି ଦେବେ? ନାଇଁ ନାଇଁ, ସିବିଆଇ ତଦନ୍ତ ନହେଲେ ନ୍ୟାୟ ମିଳିବା ଡାଉଟଫୁଲ ଲାଗୁଛି। ଆପଣମାନେ ଅଛନ୍ତି ମମିତାଙ୍କ ସହିତ, ମମିତାଙ୍କ ଲଢ଼େଇରେ ତାଙ୍କ ପରିବାର ସହିତ, ମମିତାଙ୍କୁ କେମିତି ନ୍ୟାୟ ମିଳୁ ସେ ତ ନାହାନ୍ତି, ବଟ୍ ତାଙ୍କ ଆତ୍ମାଙ୍କୁ କେମିତି ଶାନ୍ତି ମିଳୁ, ଯେଉଁମାନେ ଅଭିଯୁକ୍ତ ସେମାନେ ଯେଉଁମାନେ କରିଛନ୍ତି ଷଡ଼ଯନ୍ତ୍ର ସେମାନେ ଧରା ପଡ଼ନ୍ତୁ, ଆପଣମାନେ ଅଛନ୍ତି? ହଁ ନିଶ୍ଚୟ ଅଛୁ।
ओके बहुत बहुत धन्यवाद आम सहित थी अंजना मैडम। मैडम पूरा श्रद्धा और सम्मान आपण सहित रही है, राज्यवासी आमर भी श्रद्धा सम्मान रही है, आप उत्तर रखिले बहुत बहुत धन्यवाद मैडम।